Hi guys, mu Omlan, welcome to my channel. To mu aji apan gute nua jaga bulai nebi. To sethi ame jiba, au full view dekhiba, buliba, enjoy kariba. Au se jaga tar na auchi Dhamara, hedi gute port achi, mandir achi, Dhamare mandir. Au jiba sethi bahut kichi new place achi ame janiba. Au chalan. To finally ame asiki pond jaichu, Chandbali pakhare. Ame ebe jauchu Bali Munda. Dekhantu dekhi parthu gate tiku ta mo sangar asa ditiyo mo sango bahut help korthi au boliya suresh finally ame jo ette bata je astilu to asi aji pahunchi sei dhamare ei mandir pakhar to dekho ame asi pahunchi dhamare ye hoti sei mandir तो फाइनली देखों तो आमे आज के धामरे मंदिर पहाड़ पहुंची चुके हैं। धामरे मंदिर और ठीक सामना रहा ची। आपनों को टोटल धामरा रहा पूरा टोटल भीम देखो ची। देखो चलो आमे जी बात धामरा मंदिर वितरे बोलिए। ये उस धामरा मंदिर के एट। आसन तो Kam finalnya gudah tuh salah ya asam juga. Finally, mandir bhitare pravesh kar sarchu to mandir tu dekhantu ma dhamarei e dhamarei mandir bhabare prasiddha to ame chalantu chari pate buliba au mandir ro kichi katha janiba dhamarei mandir na ti hochi dhamarei to moschoji man jete bele moschyo jo bepar re baharanti to eiti manchiko prathome korthanti to sochuna jae je eti je manchiko kore tar manchiko ke bipol hoyeni तो मानचिको सरिया परे मानचिको जे कोनोसे मानचिको रखतिबे आपण एडी संपूर्ण करबा को हेबो देखंतु एई सो मानचिको बंधा जाय बहुत लोक कुआड कुआड आसी करंती तो एठी मकर मेला हुए रामनवमी हुए एई दिउटी एडी बहुत प्रसिद्ध बहुत बड मेला मध्य बसे 18 दिनी बथे 18 दिनी काल बसिथाय जो धामरे मेलाटी तो देखि पारथुए मंदिरर काम अध्य एबे भी चली छि बहुत पुरना मंदिर एबे सब काम चली छि तो देखि परथुए मिस्त्री माने बहुत काम बहुत कारुकार्य चालछि आ मंदिर भी बहुत भलो कारुकार्य होईछि देखि परथुए आपण आगर मंदिरटी विजिबल हेबे अछि ए होछि सेई धामरेई मंदिर जौठी मत्स्यजीवी मानंकर आराध्य देवता तो देखि परथुए आपण केमति मिस्त्री माने एबे भी कारुकार्य काम चालिछि बहुत जोर खरा होछि चाली होउनी बाबा रे बाबा गुड ताती होछि तो फ्रंट रो देखि परथुए मंदिर टिको देखंतु आमे मंदिर भितर को जिबा मां को तथा भी टिकके आमे कैमरा बुले आनीबा फोटो उठिबा मना तो सॉरी आमे भितर को कैमरा नै एइचू तो आपन को देखिया पई तो सेति पई क्षमा कर देबे ये होजनी पूजक एंको पाट एंको बाकुर के सुनिबा आमे जानिबा तो पाको साला ये होची रुसेई साला जो उठी मांग का पाई भोजन रुसेई हुए प्रसाद रुसेई हुए तो देखी पर उठी चारी गोटी चुल्ली तो ऐसी मध्य पांचो गोटी चुल्ली तो ऐसी मध्य रू जो मांग करेंगे प्रसाद रंधा हुए तो प्रसाद
ଶାଗ ଖଟା ବିଭିନ୍ନ ପ୍ରକାର ଅଛି। ପ୍ରତ୍ୟେକ ଦିନ ଏଇଭଳି ପ୍ରସାଦ ହୁଏ ଆଉ ସେଠି ଆନନ୍ଦ ବଜାରରେ ମଧ୍ୟ ପ୍ରସାଦ ବଣ୍ଟନ କରାଯାଏ। ଏଠି ହଜାର ହଜାର ଲୋକ ହଜାର ହଜାର କୁଆଡ଼ୁ କୁଆଡ଼ୁ ଆସି ଆସନ୍ତି। ତ ମକର ବେଳାରେ ଆହୁରି ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ଇଏ ହେଉଛି ଆନନ୍ଦ ବଜାର, ଯେଉଁଠି ଲୋକମାନଙ୍କର ଭିଡ଼ ଖାଇବା ପାଇଁ। ତ ମନ୍ଦିର ଭିତରେ ଆମେ ଦେଖିବା ଭୂତାନାଥ ଦେବତାଙ୍କର କୃତିକାର୍ଯ୍ୟ। ଏବେ ଚାଲନ୍ତୁ ଆମେ ପୂଜଙ୍କ ପାଖରୁ କିଛି ଶୁଣିବା। ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା, ମୁଁ ମାଆଙ୍କର ସେବକ। ମୁଖ୍ୟ ସେବକ ହେଉଛନ୍ତି ମାଆ ଦେଉରାଣୀ, ଏବଂ ମା ଆସିଥିଲେ ସମୁଦ୍ର ମଧ୍ୟରୁ। କୈବତ ଜାଲରେ ପଡ଼ି ମା ମାନେ ଉଦ୍ଧାର କରାହେଇଥିଲା, ଏବଂ ସ୍ୱପ୍ନ ଆଦୃଷ୍ଟ ହୋଇଥିଲା। ମା କହିଥିଲେ ଯେ ମୁଁ ଜାଲରେ ପଡ଼ିଯାଇଛି। ତତ୍ ସଙ୍ଗେ ସଙ୍ଗେ କେତେ ଗୁଡ଼ିକ ଆମେ ଏଇ ଧାମରା ଗ୍ରାମବାସୀ ମାନେ ଆଣି ମାଆକୁ ଗୋଟେ ଛୋଟ କୁଡ଼ିଆ ଘର ରଖାଗଲା। କାଳକ୍ରମେ ରାଜା ଶାସନ ଥିଲା, ଏବଂ ରାଜାକୁ ନିର୍ଦ୍ଦେଶ ଅନୁଯାୟୀ ମା ନିର୍ଦ୍ଦେଶ ଦେଲେ, ଯେତେ ଗୋଟେ ଛୋଟ ଘର କରି ରଖାଗଲା, ପୂଜା ଆରାଧନା କଲେ। ସେହିଦିନ କତିରୁ ମାଆଙ୍କର ଅଙ୍ଗ ସେବକାରୀ ମା ଦେଉରିଆଣୀ ନାମରେ ବିଖ୍ୟାତ ହୋଇଛି। ମା ଧାମରା କହିଲେ ଏ ଧାମରା ଧାମରାକୁ ବୁଝାଏ, ଧାମରା ଅଞ୍ଚଳବାସୀମାନଙ୍କୁ ସବୁ ବୁଝାଯାଏ। ଏବଂ ତତ୍ସଙ୍ଗେ ଧାମରା ଆରାଧ୍ୟ ଦେବୀ ହେଲେ ମା ଧାମରାଇ। ତା ଯୋଗୁଁ ଆଜି ଧାମରା ପୋର୍ଟ ଧାମରା ସବୁକିଛି ହୋଇଚାଲିଛି। ମା ଏଠିକାର ମୁଖ୍ୟ କଥା କୁହା ଠାକୁରାଣୀ, ଯେଉଁମାନେ ମାନସିକ କରି ବୋଇତ ଯାଆନ୍ତି ଦୂର ସମୁଦ୍ର ଗଭୀର ସମୁଦ୍ର ସମୁଦ୍ରକୁ ଯାଆନ୍ତି ଜାଲ ମାରିବା ପାଇଁ, ସେମାନେ ମାଆଙ୍କୁ ପ୍ରଥମେ ଭୋଗ ଧୂପ ଇତ୍ୟାଦି ମାନସିକ କରି ସେମାନେ ବୋଟ୍ ନେଇକି ଯାଆନ୍ତି। ଗଭୀର ସମୁଦ୍ରରେ ବିପଦ ପଡ଼ିଲେ ମାଆଙ୍କୁ ସ୍ମରଣା କରନ୍ତି, ମା ଯାଇ ତାଙ୍କୁ ଉଦ୍ଧାର କରେ। ମା ହେଲେ ଏଠିକାର ଆରାଧନା ଦେବତା ବା କଥା କୁହା ଠାକୁରାଣୀ। ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି ମାଆଙ୍କ ସେବାରେ? ମୋର ହେଇଗଲା ଏଟା 30 ବର୍ଷ। ତ ତାର ସେଇ 30 ବର୍ଷ ଭିତରେ ଆପଣ କିଛି ମାନେ ମାଆଙ୍କୁ କିଛି ପାଖରେ ପାଇଛନ୍ତି? ମା ଏଠିକାର ଯେତେ ଗୁଡ଼ିକ ବୋଇତ ବା ବୋଟ୍ ଡଙ୍ଗା ଯାଉଛି ଆମ ଦେଖିବାର, କେହି ବୋଟ୍ ଏଠି ନ ଆସିବୁନି କଥା ନାହିଁ। ମାଆଙ୍କ ହେଇକି ତାପରେ ମାଆଙ୍କୁ ମାନସିକ ନ କରିବା ପର୍ଯ୍ୟନ୍ତ ବିପଦ ସମ୍ମୁଖୀନ ସେମାନେ ପଡ଼ନ୍ତି। ଯଦି ମାଆକୁ ସମ୍ମାନ ନ କରନ୍ତି ବା ଅମାନ୍ୟ କରନ୍ତି, ବାଟରେ ବିପଦ ନିଶ୍ଚିନ୍ତ ହେବ। ଏଇଟା ସାକ୍ଷାତ ଦେବୀ, ସେମାନେ ଆଗେ ମାଆଙ୍କୁ ଭୋଗରାଗ ଦେଇ ସାରିଲା ପରେ ଯିବେ। ଆଉ ଯଦି କୌଣସି ବ୍ୟକ୍ତି ଅବଜ୍ଞା କରେ ତାକୁ ମାଆ ନିଶ୍ଚିତ ଋଣ ଦିଅନ୍ତି। ମାଆଙ୍କ ପରେ କ'ଣ ପ୍ରତିଦିନ ଭୋଗ ଲାଗେ? ମାଆଙ୍କର ପ୍ରଥମ ଭୋଗ ହେଲା କ୍ଷୀରି, ଖିଚୁଡ଼ି, ଡାଲମା, ଅର୍ଣ୍ଣ, ବାକି ମିକ୍ସଚର ତରକାରୀ, ଆଉ ଶାଗ, ଡାଲି, ଖଟା, ଏଗୁଡ଼ା ଦୈନନ୍ଦିନ ମାଆଙ୍କର ନୀତି ଭୋଗ। ତ ଆମେ ଶୁଣିତେ ପାଉ ଏଇଠି ଗୋଟେ ମକର ମେଳା ବହୁତ ବଡ଼ ଆକାର ହୁଏ, ତା ବିଷୟରେ କ'ଣ ଆଣିବାକୁ କୁହନ୍ତୁ? ମାଆଙ୍କର ସବୁଠୁ ବଡ଼ ପର୍ବ ହେଲା ମକରଜାତ। ଏଇ ମକରଯାତ୍ରାରେ ବିଦେଶରୁ ବହୁ ଯାତ୍ରୀ ଦୋକାନୀମାନେ ଆସି ଏଠାରେ 10 ଦିନ କାଳ ରୁହନ୍ତି, ଏବଂ ବିଭିନ୍ନ ପ୍ରକାର ଖେଳନା ଚୋରିକି ଇତ୍ୟାଦି ଯାତ୍ରା ଚାଲେ। 12 ଦିନ ଯାତ୍ରା କରାଯାଏ ମାଆଙ୍କର, ସେଇଟା ହେଲା ସବୁଠୁ ବଡ଼ ପର୍ବ। ଦ୍ୱିତୀୟ ପର୍ବ ହେଲା ଆପଣଙ୍କର ରାମନବମୀ। ଏ ଦୁଇଟା ପର୍ବ ହେଉଛି ମାଆଙ୍କର ମୁଖ୍ୟ ପର୍ବ। 12 ଦିନ ଯାକ ଯାତ୍ରା ଲାଗି ରୁହେ, ଜାତିର ଯାତ୍ରା ରୁହେ। ବିଭିନ୍ନ ବନ୍ଧୁବାନ୍ଧବ କୁଟୁମ୍ବମାନେ ସବୁ ଆସିକି ଏଠି ମାନେ ମେଳା ଦର୍ଶନ କରନ୍ତି, ମେଳା ପଡ଼ିଆ ବୁଲନ୍ତି, ଏବଂ ବିଭିନ୍ନ ପ୍ରକାର ଜିନିଷ କିଣା କିଣି କରନ୍ତି। ଯାତ୍ରା ଲାଗି ରୁହେ, ବହୁ ଲୋକ ଜନଗହଳ ହୁଏ ଏଠି। ଆଜ୍ଞା ଭାଇ, ଆଜ୍ଞା, ଆମ ନାଁ ନରେନ୍ଦ୍ର ଦଳେଇ, ଆମ ଘର ଧାମରା। ଏଠି ମାଆ ଧାମରେ ତାଙ୍କର ବହୁ କରମା, ମାନେ ବହୁତ ତାଙ୍କର କରମା ଅଛି, ମାନେ ନ କହିଲେ ଚଳେ, ଅପାର କା। ତାଙ୍କ ନାଁ ଧରି ଆମେ ଭବିଷ୍ୟତରେ ପାରିଯିବୁ, ବାତ୍ୟା ବନ୍ୟା ମରୁଡ଼ି ଆମେ ସବୁ ଏସବୁ କିଛି ଜାଣିପାରୁ। ସବୁ ମାଆ ପୁଷ୍ପାଞ୍ଜଳି ଆସିଲା, ବନ୍ୟା ହେଉଛି, ବାତ୍ୟା ହେଉଛି, ଆମକୁ କିଛି ଅସୁବିଧା ନାହିଁ, ମାଆ ଅଛନ୍ତି ଜଗତର। କହିବାକୁ ଗଲେ ମାଆ ପରେ ସବୁ ସାଥ ଦେଉଛନ୍ତି ଆଉ, ମାଆ ପରେ ଆମେ ନିର୍ଭର କରୁଛୁ, ଆମର କିଛି ଅସୁବିଧା ନାହିଁ, ବହୁତ ଶାନ୍ତି। ମାଆଙ୍କୁ ପାଖରେ ପାଇଛନ୍ତି? ହଁ, ମାଆଙ୍କୁ ଯେତେବେଳେ ଚାହିଁଛୁ, ଦେବୀ ଦୁର୍ଗା ପ୍ରଭୁର ଯାହାର ଯୋଉ ଭକ୍ତି ସେ ପାଇଛି। ମାନସିକ ବାନ୍ଧିଲେ କ'ଣ ପୂରଣ? ମାନସିକ ବାନ୍ଧିଲା ମାନେ ଆପଣଙ୍କର ଧର ମୋର ପୁଅ ହେଉନାହିଁ କି ଝିଅ ହେଉନାହିଁ କି ମୋର ଚାକିରି ବାକିରି କରିମି, ମାଆଙ୍କର ବି ତାଙ୍କର ବାନ୍ଧିକି ଯିବେ, ଗୋଟା ଗୁଆ କଉଡ଼ି ପଇସା ବାନ୍ଧିକି ଯିବେ। ବାନ୍ଧିକି ଗଲା ପରେ ତୁମର କାର୍ଯ୍ୟ ତାଙ୍କର ପୂର୍ଣ୍ଣ ହେଲା ପରେ ସେ ବି ଆସିକରି
ପୂର୍ଣ୍ଣ ହେଲା ପରେ କ'ଣ କରିତେ ପଡ଼ିବ? ତାଙ୍କର ଯାହା ମାନସିକ ରଖିଥିବେ, କିଏ ସୁନା ଦେବୁ, କିଏ ରୂପା ଦେବୁ, କିଏ ବଡ଼ ଭୋଗ କରିବୁ, କିଏ ଦାନ ଦେବୁ, ମାନସିକ ଅନୁସାରେ କାର୍ଯ୍ୟ କରିତେ ପଡ଼ିବ ଆଉ କରିବ। ତାର ଯାହା ପୂରଣ କରିଥିବ ତା ଇଚ୍ଛା ପୂରଣ ହେଇଗଲା ପରେ ସେ ଆସିକିରି ତାର ମାଆଙ୍କ ପାଖରେ ଭେଟିବ। ଆପଣ ଏଇଠି ମାଆଙ୍କର କେତେ ବର୍ଷ ହେଲା ସେବା କରୁଛନ୍ତି? ମାଆଙ୍କର ମୁଁ ତ ଛୁଆ ଟିକା ବୋଲି ମାନେ ରହିଛି ଏଠି ନା, ମୋର ଆସିକି 60-65 ବର୍ଷ ହେଇଗଲା, ଏ ମାଆଙ୍କ ସେବାର ମାନେ ମୋର ରହିଛି ସେବା। ଏବେ ଦୁଃଖ ଅନୁଭବ କରୁନାହାନ୍ତି? ନା, ଦୁଃଖ ବୋଲି ମୁଁ କିଛି ଜାଣିନି ଆଜ୍ଞା। ଦୁଃଖ ବୋଲି ମାଆ ଅଛନ୍ତି, ଆମର ସବୁ ଅଛି ଆଜ୍ଞା, ଜଗତର ମାତ ମା ଧାମ। ଆପଣ ଏଇଠି ଶୁଣ ସବୁବେଳେ? ନା, ଏଠି ଆମେ ରହୁ ନା, ମୋ ଘର ହେଇଛି ଆଜ୍ଞା ପାଖରେ। ଆମେ ଏଠି ରାତି 8 ପରେ ଗାଡ଼ିକି ଆଲୋ ହେବେ ଆଜ୍ଞା, ପର ପଡ଼ିବ ଏଠି ସମସ୍ତେ ସମସ୍ତେ ଏଠୁ ବିଦାୟ ନେବେ। ଗ୍ରାମ ଦୂରାଇଁ ଆଉ କର୍ମଚାରୀ ଏମାନେ ସବୁ ଦାୟିତ୍ୱରେ ସେମାନେ ରହିଛନ୍ତି, ଯେ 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 ଦାୟିତ୍ୱର କାମ ଚାଲିବେ ତାଲାକ। ଏଇ ଯେଉଁ ମଝିରେ ଆଗରେ ଦେଖାଯାଉଥିବା ଡିପ ସେ ହେଉଛି ଭିତରକନିକା, ସେ ଆଗରେ ଥିବା ଭିତରକନିକା ଆପଣ ବି ଆସିପାରିବେ ଏଇ ବୋଟ୍ରେ, ତ କିଛି ଭଡ଼ା ନେଇ ଯାଇ ସେ ଭିତରକନିକା ଆଡ଼ୁ ବୁଲି ଆସିପାରିବେ, ସେ ସୁବିଧା ମଧ୍ୟ ଅଛି। ଦେଖିପାରୁଥିବେ କେତେ ବଡ଼ ଇଲାକା, କେତେ ବଡ଼ ଜାଗା। ତ ଆମେ ଆଜି ପହଞ୍ଚିଯାଇଛୁ ମତ୍ସ୍ୟ ଉଦ୍ୟାନରେ, ଯେଉଁଟାକି ଆମର ସବୁଠୁ ଇଣ୍ଟରେଷ୍ଟିଂ। ଆମେ ସେଇଠି ପହଞ୍ଚିଯାଇଛୁ ମତ୍ସ୍ୟ ଉଦ୍ୟାନ, ଦେଖନ୍ତୁ ଏଇଠୁ ମତ୍ସ୍ୟଜୀବୀମାନେ ବହୁତ ମତ୍ସ୍ୟଜୀବୀମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି, ଆଉ ବୋଟ୍ ନେଇ ଦୂର ଦୂରାନ୍ତରକୁ ଯାଆନ୍ତି, ସେଠୁ ମତ୍ସ୍ୟ ଉଦ୍ୟାନ କରନ୍ତି, ଆଉ ବେପାରୀମାନେ ବି ଏଇଠୁ ଆସି ମତ୍ସ୍ୟ ନେଇ ବେପାର କରନ୍ତି, ଯେଉଁଥିପାଇଁ କି ବହୁତ ସୁଲଭ ମୂଲ୍ୟରେ ଆମେ ମାଛ ପାଇପାରୁ। ତ ଦେଖନ୍ତୁ ସେ ଜାଗା, ଯେଉଁ ତାର ଅଫିସ୍ ଦେଖିପାରୁଥିବେ ଆପଣ, ବରଫ ସଂଗ୍ରହ କରି କେମିତି ସବୁ ବାହାରିଲେ ସବୁ ବୋଟ୍ରେ ଯିବା ପାଇଁ। ଦେଖିପାରୁଥିବେ କେତେ ସଂଖ୍ୟକ ବୋଟ୍ ଲାଗିଛି, ସବୁ ଏବେ ବାହାରିବ, ତାପରେ ସେପଟରୁ ପରେ ପରେ ଆମେ ଆଦାନୀ ପୋର୍ଟ ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ ଏଇସବୁ ଜାହାଜ ଗୁଡ଼ିକ ଲାଗେ, ଆଉ ଯେଉଁଗୁଡ଼ା ଭାଙ୍ଗିରୁଜି ଯାଏ ଏଇ ରାସ୍ତାରେ ଆସେ, ଆଉ ଏଇଠି ସବୁ ରିପ୍ୟାରିଂର ପାଇଁ ବ୍ୟବସ୍ଥା ଅଛି। ବହୁତ ବଡ଼ ବଡ଼ ଜାହାଜ ଦେଖନ୍ତୁ ଲାଗିଛି, ରିପ୍ୟାରିଂର ଏ କାମ ଚାଲିଛି, ଦେଖନ୍ତୁ ତା'ର ବହୁତ କାମ ଚାଲିଛି, ଦେଖନ୍ତୁ ପୁରା କାମ ଚାଲିଛି ତା'ର। ଏହିପରି ଭାବରେ ଏଇଠି ସବୁ ବହୁତ ବଡ଼ ବଡ଼ ଜାହାଜ ଟ୍ରଲର୍ ଏଇସବୁ ଏଠି ରିପ୍ୟାରିଂ ହୁଏ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଧାମରା ପୋର୍ଟ, ଦେଖନ୍ତୁ ଆଦାନୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ କେତେ ସଂଖ୍ୟକ ଟ୍ରକ୍ ଆସି ଜମା ହୋଇଛି ଖାଲି ଆଦାନୀ ପୋର୍ଟ ପାଇଁ ମାଲ ଆଦାନୀ ରପ୍ତାନୀ ରୂପରେ। ତ ଦେଖନ୍ତୁ ଫରେନ୍ କଣ୍ଟ୍ରିକି କେମିତି ସବୁ ଏଇ ଟ୍ରକ୍ ଦ୍ୱାରା ସବୁ ଏଇଥିରେ ବୋଧେ ସବୁ ଏଇ ଟ୍ରକ୍ରେ ବୋଧେ ଲୁହା ଗୁଣ୍ଡ ଅଛି, ଦେଖିପାରୁଥିବେ କେତେ ସଂଖ୍ୟକ ଟ୍ରକ୍ ଲୁହା ପଥର, କେଉଁଥିରେ ଚୁନ ଅଛି ତ କେଉଁଥିରେ ଲୁହା ଅଛି, କେଉଁଥିରେ ଲୁହା ଗୁଣ୍ଡ ମାଙ୍ଗାନିଜ ମାଙ୍ଗାନିଜ ଏପରି ବହୁତ କିଛି ଅଛି।
ଉନ୍ନତି କରିବାରେ ଆମଦାନର ବହୁତ ହାତ ଅଛି। ତ ଆମେ ଆସିକି ପହଞ୍ଚି ସେଇ ଆଦାନୀ ପୋର୍ଟ ପାଖରେ, ଆଉ ଅଳ୍ପ ବାଟ ରହିଲା ଯାଇକି ଆମେ ଆଦାନୀ ପୋର୍ଟରେ ପହଞ୍ଚି ଯାଉଛୁ। ଯେତେ ଟ୍ରକ୍ ଦେଖୁଛୁ ନା ପୁରା ନା, ମୁଁ ତ ସେମିତି କରିଛି ନିଜେ। ଦେଖିପାରୁଥିବେ ଆମେ ଫାଇନାଲି ଆସିକି ଆଦାନୀ ପୋର୍ଟ ପାଖରେ ପହଞ୍ଚିଯାଇଛନ୍ତି। ତ ଏଠି ସିକ୍ୟୁରିଟି ଷ୍ଟ୍ରଙ୍ଗ, ତ ଭିତରକୁ ଛାଡ଼ିପାର ନ ଛାଡ଼ିପାରନ୍ତି। ତ ଚାଲ ଦେଖିବା ଆମେ କ'ଣ ହେଉଛି। ଦେଖନ୍ତୁ ଦେଖିପାରୁଥିବେ ଇଏ ହେଉଛି ଶୁଖୁଆ, ଶୁଖୁଆ ଶୁଖା ହେଇଛି ସବୁ ମତ୍ସ୍ୟଜୀବୀ। ଦେଖିପାରୁଥିବେ କେତେ ବଡ଼ ଇଲାକା, ଇଏ ସବୁ ଶୁଖୁଆ ଶୁଖୁଆରେ ଭର୍ତ୍ତି। ଆଉ ଦେଖିପାରୁଥିବେ ଏ ଅଞ୍ଚଳ ଖାଲି ଶୁଖୁଆ, ଏଠି ପ୍ରାଇଭେଟ୍ ଜାଗା, ଇଏ କାହାର ନିର୍ଦ୍ଦିଷ୍ଟ ଗଭର୍ଣ୍ଣମେଣ୍ଟ ପ୍ଲେସ୍ ନୁହଁ, ଏ ପ୍ଲେସ୍ରେ ପ୍ରାଇଭେଟ୍ ଜାଗା। ଏ ଲୋକମାନେ ଏଇଠି ନିଜେ ଆଣନ୍ତି, ନିଜେ ଶୁଖୁଆ ନିଜେ ମାଛ ଧରି ନିଜେ ଏଇଠି ଶୁଖୁଆ ତିଆରି କରନ୍ତି। ଆଉ ନିଜ ଏରିଆରେ ନଜର ଆଇବ ଅଲଗା। ଦେଖିପାରୁଥିବେ ଆମେ ଆଜି ପହଞ୍ଚିଯାଇଛେ ଆମର ଯେଉଁ DRDO ଅଫିସ୍, ଇଏ ହେଉଛି ସେଇ DRDO ଅଫିସ୍ ଯେଉଁଟାକି ଅବଦୁଲ କାଲାମ ଦ୍ୱୀପ ଭାବରେ ପରିଚିତ। ଇଏ ହେଉଛି ଆମର ହେଡ୍ ଅଫିସ୍ରେ ଆମେ ପହଞ୍ଚିଯାଇଛେ। ତ ଆମର ଏଠି ହାଇ ସିକ୍ୟୁରିଟି ଥିବାରୁ ଆମର ଇଏ ହେଉଛି ମେନ୍ ଗେଟ୍। ତ ଦେଖିପାରୁଥିବେ ଆପଣ ମେନ୍ ଗେଟ୍ ବାଟେ ଦେଇ ଯାଉଛୁ। ଇଏ ହେଉଛି ଆମ ଭଦ୍ରକ ଜିଲ୍ଲାର ଗର୍ବ ଆଉ ଗୌରବ, ଯାହାଦ୍ୱାରା ଭଦ୍ରକ ବହୁତ ଗର୍ବିତ ଆଜି ଏହା ପାଇଁ। ତ ସବୁଠୁ ବଡ଼ ଲାଟେଷ୍ଟ ମିସାଇଲ୍ ଏଠି ପରୀକ୍ଷଣ କରାଯାଏ।